ସରିଲା ହଳଦୀ ରସମ। ଆଉ ଅଳ୍ପ କିଛିଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲୁମ୍ ରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲୁମ୍ ରାଇନାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲୁମ୍ ରାଇନା। ତାହେଲେ ଆଗାମୀ ଦିନମାନଙ୍କରେ ସେ ରାଜ ରାଜେଶଙ୍କୁ ବାହା ହେବା ପାଇଁ ଯାଉଛନ୍ତି। ତାହେଲେ ରାଜ ରାଜେଶ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା। ଦୀର୍ଘଦିନ ଧରି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଆସିଛନ୍ତି। ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଛନ୍ତି ଆଉ ଦୁହେଁ ପରସ୍ପରଙ୍କୁ ଏଇଠାରୁ ହିଁ ଭଲ ପାଇ ବସିଛନ୍ତି। ତାହେଲେ ରାଜ ରାଜେଶ ଓ ଲୁମ୍ ରାଇନାଙ୍କୁ ଏବେ ଆପଣମାନେ ସବୁ ଜାଗାରେ, ସେ ସୋସିଆଲ ମିଡ଼ିଆରେ ହେଉ ବା ଟିଭି ପରଦାରେ, ଏକାଠି ସବୁ ଜାଗାରେ ଦେଖିବାକୁ ପଡ଼ିବେ। ତାହେଲେ ରିଅଲ ଲାଇଫ୍ ବା ରିଅଲ ଲାଇଫ୍ରେ ଦୁହେଁ ଏବେ ଏକାଠି ସବୁ ଜାଗାରେ ନଜର ଆସୁଛନ୍ତି। ଦୁହେଁ ପରସ୍ପରଙ୍କୁ ଏବେ ଡେଟ୍ କରୁଥିବାର ଦେଖାଦେଇଛନ୍ତି। ରାଜ ରାଜେଶ ଓ ଲୁମ୍ ରାଇନାଙ୍କ ବାହାଘର ଆଗାମୀ କିଛି ଦିନ ମଧ୍ୟରେ ହେବାକୁ ଯାଉଛି। ତାହେଲେ ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ରାଜ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରଙ୍କୁ ଛୋଟ ବେଳରୁ ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା। ତାହେଲେ ରାଜେଶ ଓ ଶ୍ରଦ୍ଧାଙ୍କର ନିର୍ବନ୍ଧ ବି ମଧ୍ୟ ସରିଥିଲା ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାଙ୍କ ଦୁହିଁଙ୍କର ବାହାଘର ହେବାକୁ ଥିଲା। କିନ୍ତୁ ଲୁମ୍ ରାଇନାଙ୍କ ପାଇଁ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତାହେଲେ ଲୁମ୍ ରାଇନାଙ୍କୁ ରାଜ ରାଜେଶ ଏବେ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି।